ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତର ଫଳସାମାଲ ଗାଁ। ଏହି ଗାଁ ଆଦିବାସୀ ବହୁଳ ଗାଁ, 700 ଜନସଂଖ୍ୟା ବସବାସ କରୁଛନ୍ତି। ତନ୍ମଧ୍ୟରୁ 150 ପରିବାର ଚାଷ ଉପରେ ନିର୍ଭର କରି ଚଳୁଛନ୍ତି। ମାତ୍ର ଏହି ଗାଁରେ ଆଜି ଯେଉଁ ବିଜୁ କୃଷକ କଲ୍ୟାଣ ଯୋଜନା 2013 ମସିହା ଠାରୁ କାର୍ଯ୍ୟକାରୀ ହେଇ ଆସୁଛି, ଏଇ ଗାଁକୁ ଛୁଇଁ ପାରୁନାହିଁ। ଚାଷକୁ ନେଇକରି ଯେଉଁ ସରକାର ବିଭିନ୍ନ ଯୋଜନା ମନା କରିଛନ୍, ସବୁ ଯୋଜନା ତୁମର ଗାଁରେ କାର୍ଯ୍ୟକାରୀ ହେଉଛି ନା କୌଣସି ଜିନିଷ କାର୍ଯ୍ୟକାରୀ ନାଇଁ ହେବାର? ଦେଖୁନ୍, ବିଜୁ କୃଷକ କଲ୍ୟାଣ ଯୋଜନା ଏନ୍ତା ଗୋଟେ ଯୋଜନା ଯେନ୍ଟାକି ଚାଷୀ ତାମାନେ ପ୍ରତ୍ୟେକ ଯେନ୍ ହସ୍ପିଟାଲ ଫସ୍ପିଟାଲ କରୁଛନ୍, ବେମାର ସେମାର କରୁଛନ୍, ସେ ସହାୟତା ମିଳିବାର କଥା, ସେ କୌଣସି ବି ସହାୟତା ନାଇଁ ମିଳିବା। ଯେନ୍ 1 ଲକ୍ଷ ପର୍ଯ୍ୟନ୍ତ ଚାଷୀକୁ ଆମର ରାଷ୍ଟ୍ରୀୟ ଯେନ୍ କୃଷି ବିଭାଗ ଯୋଜନା ଯେନ୍ ବୁଲୁଛନ୍, ଆମର ଯେନ୍ ସରକାର ଯେନ୍ ବାହାର କରିଛନ୍ ଚାଷୀର ଲାଗି ଯେନ୍ ବଡ଼ ଯୋଜନାଟେ ଯେନ୍ ବୁଲୁଛନ୍, ସେଥିର୍ ଲାଗି ଫେସ୍ ଅଫ୍ ଫେଲ୍ ମାରୁଛେ। କାଁଥିର୍ ଲାଗି ଆମର ଗାଁ ଯେନ୍ ବିଜୁ କୃଷକ କଲ୍ୟାଣ ଯୋଜନା ଗୋଟେ ବି ଲୋକ ନାଇଁ ପାଇଁ। ବିଜୁ କୃଷକ କଲ୍ୟାଣ ଯୋଜନା ଏକ ସ୍ୱାସ୍ଥ୍ୟ ବୀମା ଯୋଜନା, ସମସ୍ତ ଗରିବ ଚାଷୀଙ୍କ ପାଇଁ ଏ ଯୋଜନା କାର୍ଯ୍ୟକାରୀ ହେଉଛି। ସାଧାରଣ ରୋଗ ପାଇଁ 30,000 ଟଙ୍କା ଓ ଗୁରୁତର ରୋଗ ପାଇଁ 70,000 ଟଙ୍କାର ଔଷଧ ମାଗଣାରେ ମିଳିଥାଏ। କୃଷି ବିଭାଗ ଏହାଦେହରେ ମୁଖ୍ୟ ଭାବରେ ଏହାକୁ ଯେଉଁ ରେଜିଷ୍ଟ୍ରିଭୁକ୍ତ କରାଯାଉଛି ଯେ ଚାଷୀମାନଙ୍କୁ ବା ଗରିବ ଲୋକମାନଙ୍କୁ, କୃଷି ବିଭାଗର ଦାୟିତ୍ୱ ଥିଲା ଏହାକୁ ରେଜିଷ୍ଟ୍ରିଭୁକ୍ତ କରିବା। ଏବଂ ସ୍ୱାସ୍ଥ୍ୟ ସେବା, ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ସ୍ୱାସ୍ଥ୍ୟ ବିଭାଗ ଜରିଆରେ ଆମେ ତାଙ୍କୁ ଚାଷୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ଆମର ଯେତେ ସରକାରୀ ହସ୍ପିଟାଲ ଅଛି, ଅନେକ ସମୟରେ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଆଦରେ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ବଲାଙ୍ଗୀର ଜିଲ୍ଲାରେ 264,755 ଚାଷୀ ରେଜିଷ୍ଟ୍ରି ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଫଳସାମାଲ ଗାଁ ଭଳି ଅନେକ ଗାଁକୁ ଏ ଯୋଜନା ଛୁଇଁ ପାରୁନାହିଁ। ସେଟା ଯେନ୍ ଆମର ବିଜୁ କୃଷକ ଯୋଜନା ତିନି ଯେନ୍ ଗୋଟେ କାଣା ବୋଲସନ୍ ଯେ ଫର୍ମଟେ ଯେନ୍ ପୂରଣ କରିଥିଲ, ପୂରଣ କରିଥିଲେ କିଏ ଦେଇଥିଲ ତମକୁ? ଏଇଟା ତରୁଣ ପଟ୍ଟନାୟକ, ଯେନ୍ ଆମର କୃଷକ ସାଥୀ ଅଛନ୍। ସେଟା କିଛି 4 ବରଷ କି 5 ବରଷ ହେଇଗଲାନ, କିଛି ଜଣା ନାଇଁ ପଡ଼ଲା। ଏଥିର କାଜେ ଅଭିଯୋଗ କାହା କାହା କୁହା କୁହି ହେଇଛେ? ତାଙ୍କର ଯେନ୍ କୃଷି ବିଭାଗକେ ଆମେ କରିଛୁଁ, ସେଟା ଆଜି ହେବା କାଲ ହେବା ବୋଲି ଯାଇଛି। ତେବେ ବଲାଙ୍ଗୀର ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକ ତାଙ୍କର ମୋବାଇଲ ନମ୍ବର 9437443407କୁ ଫୋନ କରି କେମିତି ବିଜୁ କୃଷକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟ ବଞ୍ଚୋର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ ପାଇଁ।